ଆଜ୍ଞା, ବଡ଼ ବିଚାର କଥା ମାତ୍ର, ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି, ଆହୁରି ଭାବନ୍ତୁ ସେ ପିଲାମାନେ କିଛି ଛନ୍ଦ ମାୟା ଏସବୁ କଥା ଆଜ୍ଞା କିଛି ଜାଣନ୍ତିନି। ଯଦି କିଛି ଭୁଲ ଭାଲ ହୁଏ ସେ ଯଦି ଟିଚରଙ୍କ ଆଗରେ କୁହନ୍ତି ମାଡ଼ ପୁଳେ ଖାଆନ୍ତି ରୁହନ୍ତି। ହେଲେ ଏଠି ପିଲା ଟିକେ ଚାଲାକିଆ ହେଇଯାଇଛନ୍ତି। କ'ଣ ଚାଲାକିଆ ହେଇଛନ୍ତି? ପିଲାମାନେ କହିଲେ ଏଇଠି ଯଦି ଯେଉଁ କାଣ୍ଡ କାରଖାନାଟା ହେଇଛି, ଏବେ ଯଦି ଆମେ ସ୍କୁଲରେ ଆକା କହିବା ତାହେଲେ କିଏ ଗୋଟେ ଆସିବେ ସମାଧାନ ହେଇଯିବ, ତାପରେ କିଏ ସବୁ ଧୀର ପଡ଼ିକି ରହିଯିବେ, ଆମର କଥା ଏଇ ସ୍କୁଲରେ ଦବିଯିବ। ପିଲାମାନେ କ'ଣ କଲେ, ଦି କଦମ ଆଗରେ ଯାଇକି ପାଚିରି ଡେଇଁକି କ'ଣ ଭାବିଲେ ଚୋରି କରିଥିବେ? ନାଇଁ ବା, ପାଚିରି ଡେଇଁକି ଯାଇକି ଡାଇରେକ୍ଟ କଲେକ୍ଟରଙ୍କ ପାଖରେ, ଆଉ କଲେକ୍ଟରଙ୍କ ପାଖରେ ଯାଇକି ଗୁହାରି ଜଣେଇଦେଲେ, ଜାଣିଛନ୍ତି ଆମ ମ୍ୟାଡ଼ାମ ଏତା କରିଛନ୍ତି। କ'ଣ କରିଛନ୍ତି? ଚାଉଳ ବିକ୍ରି ହେବା କଥା ମୁଁ ଚାଉଳ ଆଣିଛି, ଆଉ ଯଦି ମୁଁ ଚାଉଳ ବିକ୍ରି କରିଛି ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ମୋର କନଜପ୍ସନ୍ ଅନୁସାରେ ଚାଉଳ ଯାହା ବଳକା ରହୁଛି ଆଉ କେତେ ରିସିଭ୍ କରିଥିଲି କେତେ ଅଛି ତାହା ମୁଁ ମୋର ଷ୍ଟକ୍ରେ ଦେଖାଇ ଦେଇପାରିବି। ମୁଁ କହିଛି, କହିଲା ପରେ ସେଥିପାଇଁ ମୁଁ ଶତ୍ରୁ ହେଇଯାଇଛି। ସେଥିପାଇଁ ମୁଁ ହଷ୍ଟେଲ 11 ବର୍ଷ ହେଲା ରହିଲି, 11 ବର୍ଷ ଭିତରେ ଏତେ ଭଲ ଥିଲି, ହଷ୍ଟେଲ ନେବାଠୁ ମୁଁ ଖରାପ ହେଇଗଲି। ମାତ୍ର ଦିଦି କିସ କହୁଛିବା, ଆପଣ 11 ବର୍ଷ ହେଲାଣି ସ୍କୁଲ ପାଇଁ ଏତେ କାଣ୍ଡ କରି କରି ଏତେ ଭଲ କାମ କରି କରି ଆସୁଥିଲେ, ଆପଣଙ୍କ ନାଁରେ ଏଲିଗେସନ୍ ଲଗେଇ ଦେଇଛନ୍ତି, ଆଉ ଧାରରେ ଚାଉଳ ଆଣିଥିଲେ କ'ଣ ପଡ଼ିଶା ଘରେ ଭାତ ବସେଇଥିଲେ ନା କ'ଣ? ନାଇଁ ନାଇଁ, ହୁଏତ ମ୍ୟାଡ଼ାମ କିଛି ସ୍କୁଲ ପାଇଁ ଡେଡିକେଟ୍ ହେଇକି କେଉଁଠୁ କିଛି ଚାଉଳ ବାଳ ଆଣିକି ପିଲାମାନଙ୍କୁ ଖୋଇବାକୁ ଦେଇଥିବେ। ମ୍ୟାଡ଼ାମ ତ କହୁଛନ୍ତି ସିଏ ଆଣିଥିଲେ ଫେରେଇ ଦେଇଛନ୍ତି, ହେଲେ ପିଲାମାନେ ମିଛ କହିବେ କ'ଣ ପାଇଁ? ଆମର ଶ୍ରୀ କୁମାର ଦ୍ୱାରା ସାର୍ଙ୍କ ଘରକୁ ଯାଉଥିଲେ, ଯେଉଁ ପିଲାମାନେ କମ୍ପ୍ଲେନ୍ ଦେବା ଯାଇଥିଲେ ସେମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ଝିଅମାନେ ବି ଯାଉଥିଲେ, ବଡ଼ ବଡ଼ ସେଭେନ୍ଥ 8th ପିଲାମାନେ ତାଙ୍କ ଘରକୁ ଯାଆନ୍ତି ସବୁବେଳେ, ଆଉ ତାଙ୍କୁ ମଧ୍ୟ ରୋଷେଇରେ ବି ଇନଭଲ୍ଭ କରାଇଛନ୍ତି, ଆଉ ତାଙ୍କ ଗାଡ଼ି ମଧ୍ୟ ଧୁଆଉଛନ୍ତି। ଇଏ ପୁଣି କାହା ନାଁ ଗୋଟେ କହିଲେଣି, ପିଲାମାନେ ସେଇଠି ଯାଇକି ତାଙ୍କେ କାମ କରୁଛନ୍ତି ରୋଷେଇ କାମରେ। ଭାଇରେ, ଆପଣମାନେ ସେଠି ସ୍କୁଲରେ ପାଠ ପଢ଼ାଉଛନ୍ତି ନା ଏଇସବୁ କାଣ୍ଡ କାରଖାନା କରୁଛନ୍ତି? ଆପଣ ତାଙ୍କ ନାଁରେ, ତାଙ୍କେ ଆପଣଙ୍କ ନାଁରେ, ପିଲାମାନେ ଯାଇକି କଲେକ୍ଟରଙ୍କ ଆଗରେ, ଆଉ କିଏ ପିଲାମାନେ ଯାଇକି ରୋଷେଇ ଜାଗାରେ, ଚାଲିଛି ଏଠି କ'ଣ? ମାଲକାନଗିରି ମାରିୱାଡ଼ା ଆଶ୍ରମ ସ୍କୁଲର ଘଟଣା ଆଜ୍ଞା। ଏଠି ପିଲାମାନେ ମାତ୍ର ଅଭିଯୋଗ ନେଇକି ଆଇଛନ୍ତି, ଆମ ମାଷ୍ଟରାଣୀ ମାନେ ଯିଏ ସେଇଠି ଏବେ କହୁଥିଲେ, ତାଙ୍କେ ସ୍କୁଲର ଚାଉଳ ସବୁ କାହାକୁ ବିକି ଦେଇଛନ୍ତି ବୋଲି। ହେଲେ ମ୍ୟାଡ଼ାମ କହୁଛନ୍ତି ସିଏ ଆଜ୍ଞା ବହୁତ ସଚ୍ଚୋଟ, ସିଏ କେଉଁଥିରେ ହାତ ମାରନ୍ତିନି, ତାଙ୍କେ ଗୋଟେ ଈର୍ଷା ପରାୟଣ ହେଇକି ତାଙ୍କେ ଫସେଇ ଦିଆଯାଇଛି। ଚାଉଳ ପାଇଁ ଫସେଇ ଦେଉଛନ୍ତି? ଆରେ, ଆଗରୁ ଜମିବାଡ଼ି ପାଇଁ ଫସେଇ ଦେଉଥିଲେ, ଏବେ ଚାଉଳ ପାଇଁ? ଏଇଟା ସ୍କୁଲ କଥା ପରା, କାଲି ବି ଆସିବ ଚିଠି ଅଣ୍ଡା ଆଉ ଡାଲି ପାଇଁକି ସାର୍ଙ୍କୁ ଫସେଇ ଦିଆଯାଇଛି। ସବୁବେଳେ ଗୋଟେ ଚାନ୍ଦିନୀଟା ଏତା ଗୋଟେ ଭଲ ଭଲ ହେଉଛି। ହଉ ଛାଡ଼ନ୍ତୁ ଆଜ୍ଞା, ଏବେ ଯିବା ଟିକେ ପିଲାମାନଙ୍କ ପାଖକୁ। ପିଲାମାନେ ଏଡ଼େ ବଡ଼ କାଣ୍ଡ କରିଦେଇଛନ୍ତି, ପିଲାମାନଙ୍କୁ ନ ପଚାରିଲେ ହବ କିଏ? ବାପାଗିରେ, ହେରେ ତମେ ସେ ଦିଦିଙ୍କ ନାଁରେ ଏଲିଗେସନ୍ ଲେ ଆଣିଲ କିଏ? ଆରେ, ସ୍କୁଲରେ ତମେ ଟିକେ ସମାଧାନ କରିଥାନ୍ତ, ଡାଇରେକ୍ଟ କଲେକ୍ଟରଙ୍କ ପାଖକୁ ପଳେଇଲ କିଏ? ହଉ ଛାଡ଼ ଛାଡ଼, କ'ଣ ହେଇଛି କହିଲ? ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସେ ଚାଉଳ ଆସୁଛି ଖାଇବା ପାଇଁ ଆସୁଛି ନା ବିକ୍ରି ହେବା ପାଇଁ ଆସୁଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ ସାର୍। ରଞ୍ଜିତା ବେହେରା ଦିଦି ସାର୍, ହଷ୍ଟେଲ ସାର୍ ଯିଏ ନେଇଛି ସେ ବିକ୍ରି କରୁଛି ସାର୍, ଆହୁରି ତାଙ୍କ ଝିଅକୁ ନ ଧରିଲେ ଗାଳି, ବେଶୀ ଗାଳି ଦେଉଛି ସାର୍, ବହୁତ ଭାଷାରେ ଗାଳି ଦେବ ସାର୍, ଅଭଦ୍ର ଭାଷାରେ ଗାଳି ଦେବ ସାର୍। ଅଣ୍ଡା କଡ଼ ଗଲେ କି ଅଣ୍ଡା କହୁନାହାନ୍ତି ତାଙ୍କ ନିଜ ଛୁଆ ଧରେ? ଭାଇ, ଜନ୍ମ କରିବେ ସେମାନେ ପିଲା ପାଠ ପଢ଼ିବା କହୁଛନ୍ତି, ତାଙ୍କେ ଛୁଆ ଧରେଇ ଦେଉଛନ୍ତି, ଭଲ ଆଉ। ତାପରେ କହିବ ଆମ ଘର ବି ଆସି ଓଳା, ଆମ ମାସିକା ସଉଦା ଆଣିକି ଦେ, ବାଟରୁ ପରିବା ଆଣିଦେ ହାଟରୁ, ଏତା ବି କହିବେ ନା? ଆରେ, ଏଠି ପାଠ ପଢ଼ିବାକୁ ଆସୁଛ ନା କ'ଣ କରିବାକୁ ଆସୁଛ ବା? ଏମିତି ତ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଅବସ୍ଥା, ଯାହା ମିଛ ସତ କହିକି 5T ନାଁରେ ଯେଉଁ ସବୁ କାଣ୍ଡ କାରଖାନା ଲୋକମାନେ ପଇସା ଖାଇକି କରୁଛନ୍ତି, ତାହିଁରେ ବି ଆହୁରି ଯେଉଁ ଦିଦି ସାର୍ମାନେ ରହିକି ତମେ ଏତେ ସବୁ କରିବ, ପିଲାମାନେ ଯିବେ ତ କୁଆଡ଼େ ଯିବେ? ଭଲ ଆଉ, ଆହୁରି ଜଣେ ସାର୍ଙ୍କୁ ପଚାରେ ସେ କ'ଣ କହୁଛନ୍ତି? ଜଣେ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଯେ ସେ ଚାଉଳ ବିକ୍ରି କରିଛନ୍ତି, ଏବଂ ସେମାନେ ଏ କଥା ମଧ୍ୟ ଜଣାଇଲେ ଯେ ସେ ଶିକ୍ଷୟିତ୍ରୀ କହୁଛନ୍ତି ଯେ ପଞ୍ଚାୟତରୁ ମୁଁ ଚାଉଳ ନେଇଥିଲି, ସେ ପଞ୍ଚାୟତରେ ଚାଉଳ ନେଇଥିଲି, ସେ ଚାଉଳ ଧାରରେ ନେଇଥିଲି ଯେତେବେଳେ ହଷ୍ଟେଲରେ ଚାଉଳ ନଥିଲା ନେଇଥିଲି, ପରବର୍ତ୍ତୀ କାଳରେ ମୁଁ ସେ ଚାଉଳକୁ ଫେରାଇ ଦେଇଛି ବୋଲି ସେ ଶିକ୍ଷୟିତ୍ରୀ କହୁଛନ୍ତି। ତଥାପି ଏ କଥାଟା ଟିକେ ତଦନ୍ତ ସାପେକ୍ଷ, ଆମେ ନିଶ୍ଚିତ ଭାବରେ ଏଟାକୁ ଇନକ୍ୱାରି କରି ସତ୍ୟାସତ୍ୟ ଜାଣିବୁ ଯେ ସେଇଟା ବିକ୍ରି କରିଛନ୍ତି କି ଫେରାଇଛନ୍ତି।
ଆଜ୍ଞା, ସବୁ କଥା ତ ଆପଣମାନେ ଦେଖିଲେ, ମୁଁ ବି ସବୁ କଥା ଶୁଣିଲି, କିନ୍ତୁ ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି, ଏତେ ବଡ଼ ସେନ୍ସିଟିଭ୍ କେସ୍ରେ କଲେକ୍ଟର ସାର୍ କ'ଣ ପାଇଁ ଦେଖା ଦେଲେନି? ଆଉ ଏତେ ଯଦି ଘଟଣା କିଛି ଘଟିଯାଇଛି ତାହେଲେ ଏଇଟାର ଆପଣମାନଙ୍କର ଜାଣିଛନ୍ତି ସାର୍ମାନଙ୍କର ଗୋଟେ ଟ୍ୟାକ୍ ଲାଇନ୍ ଅଛି, ତଦନ୍ତ, ସେଇଟା କେବେ ହେବ? ଆଉ ହେଇନି ଯଦି କାହିଁକି ହେଇନି, ଆଉ କେବେ ହେବ? ମୁଁ ବି ତ ଜାଣିନି ଆଜ୍ଞା।